बंद कर सब देखल सुनी था आज्ञा नमस्कार नमस्कार जमी आम कथा देखु ठीक सेमती मैंने से समय पहुँची जाइ मुँह अंकित मु प्रियंका आज नुआ अध्याय को आपण मानक स्वागत जनाऊु देवी उत्सव में आप स्वागत आमे माने तो ठीक समय रे आसी पहुंची जाइछु आपण माने भी ठीक समय रे आसी पहुंची जाइछु ता सहित तो हम गेस्ट माने भी आसी पहुंची सले ताले हम देरी न करी कि हम गेस्ट माने पकु छु श्रीयुक्त शरण अरविंद ओझा को हम मंच को स्वागत श्रीयुक्त ज्ञानहोता सान को हम मंच को स्वागत जनाऊ छु आ डॉक्टर आशुतोष मिश्र को हम मंच को स्वागत जनाऊ छु जागृति रखा मैडम को स्वागत एन सोहिनी मिश्र मैडम को स्वागत अच्छा समस्त तो आसी पहुंची गले एबे हम कार्यक्रम में आगु बढ़ेबा चलो बढ़ेबा अरे हे कार्यक्रम आगु बढ़े तो गाड़ी आगु बढ़ेबानी ओ कार्यक्रम माने तमे आ मु चलो अरे रह रह गोटे मिनट कार्यक्रम खाली आमो दि जण को ने एटी जित्ते सब बसी छन से समस्त को सहित आगु बढ़िया ना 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 मु बढ़ेबिनी माने मु बढ़ेबिनी माने मु आपन मान को कहि रखुची सर मैडम आपन मान को भी कहि रखुची प्रति थोर मते से बुले पई नै केसछती एठी भी नै केसछती हम मानुची आपन माने बढ़िया बढ़िया कथा कहजन सेगुडा भी मु सुने पई पाउची एते बढ़िया नाच एते बढ़िया गीत तो भी देखे पई सुने पई पाउची हेले जो कथा देके आस्ते मते सब किणाई देबे खुवाई देबे से सब किछि करनांती हां प्रियंका मु भी सेया तुमको पचारीबा को चाहूतली तुम भाई तो तुमको प्रतिश्रुति देइतली पूरा मेलाटा बुलेबे पॉकेट खाली करबे हेला ना नै कहितले तो गोटे कार किन देबे कार ना छना किन देले ए गोटे मिनट तोते कार दे छी कि नै हां कार सर एंड मैडम मु कह रहे कि कार मते किन दे छन हेले एडीटे 5 टंकिया कंढी कार किन दे छनती अरे वाह ताहेले तो बढ़िया हला कार कहितले से थोड़ी ना कहितले कि 20 लाख रो कार किन देबे बोली हां किंतु जहाँ भी हो तुम भाई तुम कथा रखी की कार जो से कार रे तुमरो ही फायदा हबो केकि पचारलो केमिति पंक्चर हबार नाही सर्विसिंग हबार नाही आ जते बड़े भाई के ससुर को जीव से कार को ज्योति करे नै जीव तो से कथा ही कहू छी मगे सेति पई मु माने फ्यूचर को देखी की भविष्य को देखी की से कार की तको दे छी अच्छा मु भी जते बेले म भाऊ जो हम घर को भाई रो हाथ धर के आसीबो सते बेले कहबी सेम तोडे 5 टके कार नै के पळे आसीबो हो तो बढ़िया अरे मु न चलन नै मु जते छुआ हबो से तो से 5 टके रे खेलिबो ना वेस्ट जीवन वाह मो भाई को चिंताधारा केते आगरे जदी चिंताधारा आगो पळेलानी ताहाले सोक भी आगो नै जेबा निश्चय मु तो सही कथा कहूँ मु एठी आसिकी मो चिंताधारा को जेमती आगु आगु बढ़ई चली सेमती ए शो को भी आगु आगु बढ़े ना पूजार माहौल तो पूरा गरमा गरम अच्छी पूजा माहौल समस्ते पूरा मजा मस्ती करें बाहर जाइए ये लाइटिंग वेटिंग देखी पूरा मानते मन खुश हो गला एक्साइटमेंट मोर बढ़ा पूर्व डाकिदे ओके चलत स्वागत करवा नृत्य नीलय डांस ग्रुप पाने नाचे आम उपभोग करवा चंदन
पूरा माने एते सुंदर परफॉर्मेंस देलो जे पूरा स्टेज को पूरा माँ को माने फेवरेट फूल ता सहित तुम्हें पूरा तोड़ी दीचो टोटल जगह बहुत सुंदर परफॉर्मेंस देले बहुत बढ़िया दंडी कर देले हम स्टेज को हां पूरा स्टेज को कासो दंडी भले लागिला मन लागिला कि पूजा रो माहौल पूरा क्रिएट हे गेला ठीक गेला तो कोउतरे पडुछो क्लास 6 रे ना कोन जो पल्टन मारलो हो मु पूरा माने छानी गेली मुली भाई रे मु एम्टी पल्टन मारी बोली भाबे सब ठीक मार के देखेला ओ भाबे सब बळे मार के देखेला होए नी ना किंतु तुम मैंने सीरियसली बहुत सुंदर नाचल बहुत सुंदर परफॉर्मेंस तुम टीम वर्क बहुत बढ़िया था तुम एत जगह तुम आसन ग्रहण कर बहुत बहुत धन्यवाद सीरियसली पीयू मैंने ये जो माहौल टाइम देखला पर लगुच सतरे आम गोटे मानने माँ को जो मंच में ठियाई से मंच टी आहरी प्रफुल्लित प्रफुल्लित भाई लगे अच्छा ये सब काशदंडी फूल को देख मोर मन पड़ू मैंने ज्ञान सर कि गोटे कहते तो ज्ञान सर ये जो काशतंडी को देखिक आपन कौन मन कर काशतंडी को देखिकी गोस्वामी तुलसीदास वर्णना कर शरत ऋतु रावण बद्ध होता और से शरत ऋतु महिषासुर भी बद्ध होता बद्ध पूर्व राम लक्ष्मण पाखे बस राम लक्ष्मण को कहते बरसा काल अंते आसे शरत देख निर्मल शोभामय जगत पथरे नहीं कही कहीं कर्दम धूली नीति निपुण राजा किरती भली रास्तार कौटी टे काद ना कि धूली ना जमी नीति निपुण राजा कीर्ति सामान्य कलंक न था शेषे कहते शरते काशतंडी केमंत दिशे बरसा राणी अबा बुढ़ी बयसे बरसा राणी किए जाइए ता केश जमी देखा जाए काशतंडी सेमती देखा जासार अंतर शरत अति सुंदर बन काशतंडी लोग नहीं बहुत सुंदर कथाटे कहले अच्छा स्वर्ण अरविंद सर आपन को एक्चुअली काशतंडी फूल देखने कौन मन पड़े श्रीमद भागवत गोटे श्लोक अच्छी तृणादपि सुनी चेन तरोरपि सहिष्णुता भक्तर लक्षण कहला बेले प्रथम गोटे घासर ना कहले अच्छा से घास शिख जी सी भगवान मथार लगुच निज को लोक मान पाद तले रखिदे आ घास माने सब बेले श्रेष्ठ आम कह छल काशतंडी को फूल बोली कहू किंतु उद्भिद विज्ञान काशतंडी को फूल बोली कहे अच्छा काशतंडीर उद्भिद विज्ञान ना हूँ केन ग्रास काशतंडी भी गोटे घास अच्छा एवं देवी दुर्गा पाखे दुईटी घास लगे गोटे सबुठ छोट घास गोटे सबुठ बड़ घास अच्छा छोट घास माने दुब दुब बड़ घास माने काशतंडी माँ दुर्गे जनईले तू जदि इतर हो अच्छु पतित हो अच्छु मु तो ते कोले नेबी तू जदि निज पराकाष्ठा सत्य धर्म न्याय रे निज को काशतंडी परी दीर्घ श्रेष्ठ व्यापक विकसित करिचु मु तो ते कोले नेबी मझी मझिया होना असुविधा रे पड़िबो आमे के मझी मझिया आवन बड़ होबा नहले साना हो वाह वाह बहुत सुंदर कथाडी माने जो कथाडी कहले माने मते सोड भल लागला कोन कहलो माने घास जोथरे आमे चालुचु से ही घास प्रभु पाखे पूजा होने के पवित्र जिनस टीए मैंने से भूमि ही आसी माँ का ही आसी अच्छा पीहू तू कौल ना अभी से विषय कि पचार सोहिनी मैडम को कहबी अच्छा। काशतंडी को लेकिन गीत गाए काशतंडी को लेकिन गीत हाँ
मंत्रोच्चारण करुआ बाहन बीजे कर मग जाग्य सेनी बीजे कर मग जाग्य सेनी काश दंडी को लेकिन एत सुंदर गीत टे शुणी गाइले सीरीयसली मैंने बहुत सुंदर लगे बहुत बढ़िया लगे शेट ये गला कड़े अरे भगवान देखुं मुझे समय हाथ छाड़ी कड़े हजिगला भगवान के पिओ भाई कौटी तु भाई ए भगवान गोटे कहते दीदी गई मो तो देख तमे तो थिलो मते छाड़ देले मुटी बुलिया पई जाईथिली बडे सुंदर जगह रे बुलबुलु मे सुंदर दिजन को पाई गेली अरे सुनो झियो माने खुटे सहित बाहाग रे तो दीदी जणु नै के आसु सगरे अच्छा सेक बाहाग रो कहारो नै मु रहली बते गेट ऊपर अछि तो अच्छा अहि सोन अरविंद सर देखिले हम माने जो दिजन आसी छथि सुंदर दिजन पूरा माने लागु नांती पूरा परफेक्ट मंच ऊपर केवल आपनको भौणी को देखितलु हां एबे ओडिसा वासिंकर प्रिय दुई भौणी के देखुछु जो मानको नीति टीवी पर्दार देखु तम दुई जन को प्रार्थना परिवार तरफ रु सारा दिय शुभेच्छा मते ओ बेसी किछ कहे पई पड़िबनी दुई जन को ऑलरेडी ओडिसा रे घरे घरे समस्त चिन्ह जाइछन्ती ये होछन्ती मो सिंदूर रो अधिकार सीरियल रो तरंग रे चलितबा सीरियल रो ये होछन्ती हमरो नेगेटिव धनश्री ये होछन्ती हीरोइन मुक्ति माने जने माने मु बुझी गेली सिंदूर अधिकार से होछन सिंदूर ये तांका अधिकार नउछन हां यस यस सेई भलिया पूरा पूरी जने ना सेईटा एठी डिस्क्लोज करबेने सेटा सीरियल देखले जानबे ना तमे कोन बुझिबो अधिकार विषय रे ये तो एंती लगे कि तुम क्या समझोगे सिंदूर का क्या वो बोल कत कत भाई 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 एकदम सही होता होता सर हमरो ठीक होइबे होता सर ओडे थिला ना कथा सिंदूर रो मूल्य तमे कोन बुझिबो चुनी बाबू नाही अनुभूति बुझिबो केमकी सिंदूर का कीमत तुम क्या बुझोगे एंड बहुत खुशी लागुच दुर्गा पूजार वाइफ्स मतलब लिटराली आसूच तू कह तू कौन फिल कर सी भी सी जहाँ कहला सीटा सत कथ मत भी दुर्गा पूजार वाइफ्स मिलूची आउ समस्त मोर भूमिष्ठ प्रणाम जागृति हाय मैम नमस्कार मो तरफ रु आ मो सिंदूर अधिकार परिवार तरफ रु आप समस्त को हार्दिक शुभेच्छा और अभिनंदन नहीं अभिनंदन तो मो सिंदूर अधिकार टीम को भी आम प्रार्थना तरफ रूले गोटे प्रश्न पूजा पूजा जब आसे केमी लगे पूजा जब सरी जाए भसाणी सरी जाए माँ लगे एवं गोटे कथा सुटिंग चलता तमें ये दुर्गा पूजा वाइफ दे इू गला मोर सुटिंग मन लगे मुझे कौन करी आम छाड़बुन तुमको छाड़बन तो रखे मो सेयर करमी फिल हुए एंड गला पूजार एक्चुअली जीत मो झी पूजार 15 दिन पूर्व मोर प्रिपेरेसन चल था कि कौन कौन आउटफिट्स पिंधिक बाहर को बुलाक जी कमी मेकअप हेबी कौदिन कौ कौ लुक्स नबुने बाहर बुलवि माँ को देखी एंड बेसिकली माँ जो आसिक धरा पृष्ठ थाँगी ताठू बड़ खुशी आ कौन होता है मुझ सब एक्साइटेड थाए खाली सुटिंग टिके अफ मिलने रात जिते हो मुझे बुलाक पड़ाए भसाणी दिन जब सुटिंग अफ थाए दुख से थाए जो सुटिंग थाए दुखा सुटिंग सेट रे सारे सेमती सब आम भी आशा कर तुम्हें दुख से रुहनि तुम्हें हसुच दिजन जगह हसु था हस खुशी से तुम लाइफ आगू जाओ आउ मैंने आम समस्त तरफ मैंने जजेस तरफ मो तरफ आम सुंदर हिरोइन दिजन तरफ पूरा क्रू मेम्बर तरफ तुमको ढेर सारा शुभेच्छा शुभकामना चलतु एवं आम बेसी बढ़ेवानी कहीं आम सुटिंग अधरू डाक नहीं गले सुट करेंगे से अधा बाहर अधरू पलि आ तो एवं आम समस्ते मैंने आम समस्त तरफ आपण को शारदीय दुर्गा पूजार ढेर सारा शुभेच्छा और शुभकामना आपण को भी
ଆଉ ମୋ ତରଫରୁ ଆମ ସିନ୍ଦୁର ଅଧିକାର ଟିମ୍ ତରଫରୁ ବି ଆପଣମାନଙ୍କୁ ଆଣ୍ଡ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଅଡିଏନ୍ସମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ। ଏବେ ତ ମାନେ ମଜା ଆସିଗଲା। ତାହେଲେ ଭାଇ ଏବେ କ'ଣ କରିବା? ଏବେ ଏବେ ଆସିଛି ଦୁର୍ଗା ପୂଜା। ହଁ ଦୁର୍ଗା ପୂଜା ତ ଚାଲିଛି, ଆସିବ କ'ଣ? ଆରେ ଦୁର୍ଗା ପୂଜା ଚାଲିଛି ମାନେ ନୁହେଁ, ଏବେ ସତ୍ୟଜିତ ଆସିବେ ଆଉ ଏଠି ଆସିଛି ଦୁର୍ଗା ପୂଜା ଗୀତଟି ଗାଇ। ଓହୋ ଆଚ୍ଛା ତାହେଲେ ଡାକ ଜଲ୍ଦି। ଡାକୁନୁ ଡାକିବି ଶିଖିଗଲୁଣି ପରା। ଆଚ୍ଛା ସତ୍ୟଜିତ ଏଇ ପୁଣି ସେ 90 ନୂଳାଟେ କାମ କଲୁ। ହଁ ଏବେକା ଏବେକା ପ୍ରେଜେଣ୍ଟ କେମିତି ଶିଖେଇଥିଲି? ମୁଁ ତ ଲାଗି ପାରିବିନି, ତମେ ଡାକ ଛାଡ଼। ଏଇ ମଞ୍ଚକୁ ଏବେ ସତ୍ୟଜିତକୁ ଆମେ ଡାକିବା, ଏବେ ସେଇ ଗୀତଟି ସେ ଏଠି ଗାଇକି ଶୁଣେଇବେ ହେଲା। ତ ଆସନ୍ତୁ ସତ୍ୟଜିତ, ପଳେଇ ଆସନ୍ତୁ। ବଜାରେ ମହୁରୀ ତେଲିଙ୍ଗି ବାଜା, ଆସିଛି ଦୁର୍ଗା ପୂଜା। ସଜାରେ ଦୁଆରେ କଳସୀ ସଜା, ଆସିଛି ଦୁର୍ଗା ପୂଜା। ବଜାରେ ମହୁରୀ ତେଲିଙ୍ଗି ବାଜା, ଆସିଛି ଦୁର୍ଗା ପୂଜା। ସଜାରେ ଦୁଆରେ କଳସୀ ସଜା, ଆସିଛି ଦୁର୍ଗା ପୂଜା। ସରଗୁ ଓହ୍ଲେଇ ମା ମହାମାଈ, ସରଗୁ ଓହ୍ଲେଇ ମା ମହାମାଈ, ପାଉଛି ପୂଜା ମା, ପାଉଛି ପୂଜା, ପାଉଛି ପୂଜା ମା, ପାଉଛି ପୂଜା। ପୂଜା ମଣ୍ଡପ ଯାକ ଜମକରେ ହେବ ପୂଜା ଅର୍ଚ୍ଚନା। ଷଷ୍ଠୀରୁ ଦଶମୀ ପାଳି ପୂଜା ବିଧି, ଭରିଦେବା ସବୁ ମନେ ଭକ୍ତି ମୂର୍ଚ୍ଛନା। ଝଲସି ଉଠିବ ପୂଜା ମଣ୍ଡପ ଯାକ ଜମକରେ ହେବ ପୂଜା ଅର୍ଚ୍ଚନା। ଷଷ୍ଠୀରୁ ଦଶମୀ ପାଳି ପୂଜା ବିଧି, ଭରିଦେବା ସବୁ ମନେ ଭକ୍ତି ମୂର୍ଚ୍ଛନା। ଦୂରେଇ ସଙ୍କଟ ହୋଇବେ ପ୍ରଘଟ, ଦୂରେଇ ସଙ୍କଟ ହୋଇବେ ପ୍ରଘଟ, ମା ଦଶ ଭୁଜା, ମା ଦଶ ଭୁଜା, ମା ଦଶ ଭୁଜା। ପସରା ଭରି ଦେବା ପାଇଁ, ନିରାଶାର କଷ୍ଟ ଦେବେ ମା ଦୂରେ। ମନରେ ସଞ୍ଚରି ଜୀବନର ସିରି, ନେଇଯିବେ ଲକ୍ଷ୍ୟ ପଥେ ବାଟ କଢ଼େ। ଆଶାର ପସରା ଭରି ଦେବା ପାଇଁ, ନିରାଶାର କଷ୍ଟ ଦେବେ ମା ଦୂରେ। ମନରେ ସଞ୍ଚରି ଜୀବନର ସିରି, ନେଇଯିବେ ଲକ୍ଷ୍ୟ ପଥେ ବାଟ କଢ଼େ। ହାତ ସେ ବଢ଼େଇ ନେବେରେ କୋଳେଇ, ହାତ ସେ ବଢ଼େଇ ନେବେରେ କୋଳେଇ, ମା ଦଶ ଭୁଜା ଆମ ମା ଦଶ ଭୁଜା, ମା ଦଶ ଭୁଜା ଆମ ମା ଦଶ ଭୁଜା, ମା ଦଶ ଭୁଜା ଆମ ମା ଦଶ ଭୁଜା। ସିରିୟସଲି ବହୁତ ବହୁତ ସୁନ୍ଦର ଗୀତ ଗାଇଲ ତମେ, ସିରିୟସଲି ବହୁତ ବଡ଼ା ଗାଇଲା। ମୁଁ କହୁଥିଲି ନା ସତ୍ୟଜିତ ବହୁତ ଭଲ ଗାଇଲେ। ସିରିୟସଲି ବହୁତ ସୁନ୍ଦର ଗୀତ ତମେ ଗାଇଲ। ମୁଁ କେତେ ସ୍ନେହରେ ଡାକିଥିଲି ଯେ। ହଁ ସେଇଥିପାଇଁ ଗାଇଲ କି ଭଲରେ। ହଁ ସେଇ ଡାକିଥିଲ ବୋଲି। ହଁ
ମୁଁ ଡାକିଲି ବୋଲି ନାହିଁ ଆପଣ ଡାକିନଥିଲେ ବା ମୁଁ ଡାକିଥିଲି ବା ଡାକିନଥିଲି କି ତୁମକୁ ଦେଖିଲେ ମନେ ରଖିଛ ସବୁ ମନେ ଦେଖିଲେ ସାର୍ ଏବେ କୁହନ୍ତୁ ମାନେ ମୁଁ ଯେତେବେଳେ କହୁଥିଲି କି ମାନେ ଝିଅମାନଙ୍କୁ ସମ୍ମାନ ଦିଅ କଥା ଶୁଣ ସେ ପୁରା ସିରିୟସ୍ ନେଇଗଲେ ଆପଣଙ୍କ କଥାକୁ ଗୀତଟି ବାଛିବା ପାଇଁ ମାନେ ଗୀତଟି କିଏ କହିଥିଲେ ଗାଇବା ପାଇଁ ନା ନିଜ ମନକୁ ଆସିଲେ କି ଏଇଟା ହିଁ ଗାଇବେ ଆରେ ବା ସିରିୟସଲି ଦେଖ ମା ଦଶ ଭୁଜାଙ୍କ ଗୀତ ଗାଇଲା ପୁଣି ମା ବି କହିଥିଲେ ତ ସେ ମାଙ୍କୁ ଆମ ତରଫରୁ ଅଶେଷ ଜୁହର ଆଣ୍ଡ ମାନେ ଯେହେତୁ ଶାରଦୀୟ ଦୁର୍ଗା ପୂଜା ଚାଲିଛି ଦୁର୍ଗା ପୂଜା ଅଭିମୁଖେ ତୁମକୁ ବି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ତୁମ ସ୍ଥାନ ଗ୍ରହଣ କର ଥ୍ୟାଙ୍କ ୟୁ ଏବେ ଆମେ ଯିବା ଆମ ଶରଣ ଅରବିନ୍ଦ ସାର୍ଙ୍କ ପାଖକୁ ସାର୍ କିଛି ଦୁଇ ପଦ ଆପଣଙ୍କ ଉପରୁ କୁହନ୍ତୁ ମୁଁ ତ କହିବି ନିଶ୍ଚୟ ଆଜ୍ଞା ତୁମ ଦୁଇ ଜଣଙ୍କ ପରିପାଟି ଦେଖିକି ମୁଁ ପ୍ରଥମ ଦିନରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳଠୁ ମୁଁ ଗୋଟେ କଥା ଭାବୁଛି ସାହସ ହଉନଥିଲା ଆଜ୍ଞା ଆଜି ଭାବିଲି ଅଙ୍କିତ ତମ ନିଜ ପିଲା ଫୁଲ୍ ଗଡ଼ବଡ଼ର ତିନି ବର୍ଷର ହିରୋ ଯେଣୁ ମୁଁ ରାଇଟର ଥିଲି ସିଏ ମୋ ହିରୋ ତେଣୁ ମୁଁ ତାଙ୍କୁ ପଚାରି ପାରିବି ଆଚ୍ଛା ଅଙ୍କିତ ଏ ଯୋଉ ପଞ୍ଜାବୀ ଉପରେ ଯୋଉ ଉତ୍ତରୀ ପଡିଛି ଇଏ କୋଉ ଦୃଷ୍ଟିରୁ ପୁରୁଷଙ୍କ ଉତ୍ତରୀ ଭଳିଆ ଲାଗୁନି ଆକ୍ଚୁଆଲି ସାର୍ ମୁଁ ବି ଆପଣଙ୍କୁ ସାର୍ ସେଇଟା ମୋର ଓହୋ ତମ ଚୁନରିଟା ତାଙ୍କର ଉତ୍ତରୀ କ୍ଲିୟର କରିଦଉଛି ମୁଁ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ତାଙ୍କୁ ଫଲୋ କରୁଛି ତ ସିଏ ଯୋଉ ଉତ୍ତରୀଟା ପିନ୍ଧିଛନ୍ତି ମାନେ ପକେଇଛନ୍ତି ମୁଁ ଡିଟୋ ସେମିତି ଖୋଜି ଖୋଜି ନେଇକି ଆଇଛି ସାଙ୍ଗରେ ଏଇଟା ପକେଇକି ଆସିଛି ମୁଁ କିନ୍ତୁ ଟିକିଏ ଆଗରୁ ତମ ଭଉଣୀ କହିସାରିଛନ୍ତି ସେଇଟା ତାଙ୍କ ଚୁନରି ତ କିଣିକି ଦେଇଥିଲା ପଚାରିଲେ ଉତ୍କଳୀୟ ସଂସ୍କୃତିରେ ଦୁର୍ଗା ପୂଜାର ପରମ୍ପରା ନିହାତି ଅଲଗା ନିହାତି ଭିନ୍ନ ଆପଣ ଅନ୍ୟ କୌଣସି ସଂସ୍କୃତିରେ ଏ ପରମ୍ପରା ପାଇବେନି ଯେତେବେଳେ ଆପଣ ସାରଳା ମନ୍ଦିରକୁ ଯିବେ ପରଶୁରାମ ସରମୁନିରେ ସାରଳାଙ୍କୁ ଆବିଷ୍କାର କରିଥିଲେ ସାରଳା ମନ୍ଦିରରେ ପ୍ରତି ଏକାଦଶୀରେ ଦେବୀ ଭଗବତୀ ସାରଳା ଶ୍ରୀଜଗନ୍ନାଥଙ୍କ ବେଶ ହୁଅନ୍ତି ଏଠି ଯିଏ ରାଜ୍ୟର ବାଗ୍ଦେବୀ ସିଏ ମହାପ୍ରଭୁଙ୍କ ବେଶ ଧାରଣ କରନ୍ତି ଏଠି ଯିଏ ମହାପ୍ରଭୁ ତାଙ୍କ ମନ୍ଦିରକୁ ଯିବା ଆଗରୁ ବାଟରେ ବାଟ ମଙ୍ଗଳା ପାଇବେ ଭିତରକୁ ଗଲେ ଅର୍ଦ୍ଧାସନି ପାଇବେ ଅଷ୍ଟପଟେ ଅଷ୍ଟ ଦେବୀ ପାଇବେ ଅଷ୍ଟକିଳକ ଚାରିପଟେ ଚାରି ଚଣ୍ଡୀ ପାଇବେ ହରଚଣ୍ଡୀ ଅଲାମଚଣ୍ଡୀ ରାମଚଣ୍ଡୀ ମଶାଣୀ ଚଣ୍ଡୀ ଭିତରକୁ ଯିବେ ଯିଏ କୁକୁର ଜଗିବେ ତାଙ୍କ ନାଁ କୁତାମଚଣ୍ଡୀ ଯିଏ ବେଢ଼ା କୁସା ହେବେ ତାଙ୍କ ନାଁ ବେଢ଼ା କାଳୀ ଯିଏ ସବୁ ମଙ୍ଗଳ କରିବେ ତାଙ୍କ ନାଁ ସର୍ବମଙ୍ଗଳା ଯିଏ ମନ୍ଦିରକୁ ବଜ୍ରପାତୁରୁ ରଖିବେ ତାଙ୍କ ନାଁ ଇନ୍ଦ୍ରାଣୀ ଓଡ଼ିଶା ବାର ପୀଠ ଯେତିକି ମାଆର ପୀଠ ସେତିକି ଜଗନ୍ନାଥ କହିଲେ ମୁଁ ମୋ ମାଆକୁ ମୁଣ୍ଡିଆ ମାରୁଛି ତୁ ବି ମାରିବାକୁ ବାଧ୍ୟ ନିଶ୍ଚୟ ନିଶ୍ଚୟ ମାନେ ସିରିୟସଲି ଆମକୁ ଏତେ ସାରା ଜ୍ଞାନ ନଲେଜ୍ ମିଳୁଛି ଯେ ମୋ କ'ଣ କହିବି ମାନେ ମୋତେ ଲାଗୁଛି ଏସବୁକୁ ଲେଖିକି ରଖିବାକୁ ପଡ଼େ ମୋ ଡିକ୍ସନାରୀରେ ମନେ ରଖ ତମେ ଲେଖିଲେ ମୁଁ ତମ ଡାଇରୀରୁ ପଢ଼ିଦେବି କ'ଣ ଜାଣିଛୁ ଆଚ୍ଛା ଜ୍ଞାନ ସାର୍ କଣ୍ଠଶିଳ୍ପୀ ଗୋଟେ ସୁନ୍ଦର କଥାଟେ କହିଲେ ଏ ମାଆଙ୍କର ଏ ଭଜନଟା ଗାଇବା ପାଇଁ ତାଙ୍କ ମା ଆଦେଶ ଦେଇଥିଲେ ଦେଖନ୍ତୁ ଇଏ ଗୋଟେ ଦେବୀ ସିଏ ଗୋଟେ ବି ଦେବୀ ଦେବୀ ଭିତରେ କିଛି ଫରକ ନାହିଁ କିନ୍ତୁ ଆମେ ମାଆକୁ ସମ୍ମାନ ଦେବାର କଥା କହୁଛୁ କିନ୍ତୁ ମା ଶବ୍ଦର ଅନେକ ସମୟରେ ଏମିତି ଅପପ୍ରୟୋଗ କରୁଛୁ ମୁଁ ଦେଖିଥିଲି ଗତ ଦଶହରାରେ ଜଣେ ଆସିକି ମାଆଙ୍କ ଥାଳିରେ କିଛି ଦେବା ପାଇଁ ତା ସାଙ୍ଗକୁ ଗୋଟେ ସମ୍ବୋଧନ କରିକି ପଇସା ମାଗିଲା ତାପରେ ଆସିକି ପଇସା ଯେତେବେଳେ ପକେଇଲା ମୁଁ ସେତେବେଳେ ଗୋଟେ କଥା କହିଲି କିଛି ଦିଅ କି ନ ଦିଅ ମା ଥାଳିରେ କିଛି ଦିଅ କି ନ ଦିଅ ମା ଥାଳିରେ ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ ଏତିକି ଅନ୍ତତ ହଉ ଇଏ ହେଉଛି ମା ପାଇଁ ସବୁଠୁ ବଡ଼ ସମ୍ମାନ ମାଆଙ୍କୁ ଯେତିକି ସମ୍ମାନ ଆମେ ଦଉଛେ ସବୁବେଳେ ସେ ସମ୍ମାନଟି ରହିବା ଦରକାର ଆମ ମାନେ ମାଆଙ୍କ ପୂଜା ହଉ କି ପୂଜା ନ ହଉ 365 days ମାଆଙ୍କୁ ସମ୍ମାନ ଦେବା ଦରକାର ତ ସାର୍ ଆସୁ ସାର୍ ଆପଣ କ'ଣ କହିବେ ଓଡ଼ିଶା ହେଉଛି ଦେବୀ ଉପାସନାର ପ୍ରଥମ ପୀଠ ଭାରତବର୍ଷରେ ଯେତେ ସ୍ଥାନରେ ଯେତେ ଦେବୀ ପୀଠରେ ଠାକୁରାଣୀଙ୍କର ଉପାସନା କରାଯାଇଥାଏ ଉଡ୍ରାକ୍ଷଂ ପ୍ରଥମଂ ପୀଠଂ ଓଡ଼ିଶା ହେଉଛି ପ୍ରଥମ ପୀଠ ଆଉ ତା'ର ଆଦ୍ୟ ପୀଠ ହେଉଛନ୍ତି ଭଗବତୀ ବିମଳା ଯିଏ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି ଆଉ ଗୋଟେ କଥା ଏଠାରେ କହିବା ପ୍ରଣିଧାନ ଯୋଗ୍ୟ ହେବ ନାରାୟଣଙ୍କ ସହିତ ଲକ୍ଷ୍ମୀ ପୂଜା ହୁଅନ୍ତି ଦୁର୍ଗାଙ୍କ ସହିତ ଶିବ ପୂଜା ହୁଅନ୍ତି କିନ୍ତୁ ଯଦି ଆପଣ ଏ ସମୟରେ ଷୋଳ ପୂଜା ବେଳେ ଶ୍ରୀକ୍ଷେତ୍ରକୁ ଯିବେ ଶ୍ରୀମନ୍ଦିରକୁ ଯିବେ ଦୁର୍ଗାଙ୍କ ସହିତ ମାଧବଙ୍କର ପୂଜା ଦେଖିବେ ଯାହାକୁ ଦୁର୍ଗା ମାଧବ ପୂଜା ବୋଲି କୁହନ୍ତି ଯାହା ଭାରତରେ ବିରଳ ଆପଣ କହିବେ ଏମିତି କ'ଣ ପାଇଁ ଦୁର୍ଗାଙ୍କ ସହିତ ପୁଣି ମାଧବ
ନାରାୟଣଙ୍କ ସହିତ ପାର୍ବତୀ କାହିଁକି ନା ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ ଦିନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ ଲକ୍ଷ୍ମୀ ଗୋଟେ କଥା ଦେଇଥିଲେ, ଲକ୍ଷ୍ମୀ ମୁଁ ସିନା ଗୋଟେ ଦିନ ଗଲି ଗୋଟେ ଦିନ ଫେରିଲି ସପ୍ତାହେ କାଳ ରହିଲି ତୁମକୁ ନେଇକି ଗଲିନି ତୁମ ମନରେ ମାନ ହେଇଗଲା, ଆମେ ଆଠ ଦିନ କାଳ ଯିବା ଆଉ ଆଠ ଦିନ କାଳ ଫେରିବା କେହି ଜାଣିବେନି, ସେଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ପ୍ରଚଳିତ ଅଛି ଶାକ୍ତ ଗୁଣ୍ଡିଚା ଯାହାକୁ ଗୁପ୍ତ ଗୁଣ୍ଡିଚା ଭାବରେ କୁହନ୍ତି। ମହାପ୍ରଭୁ ନିଜେ ଲକ୍ଷ୍ମୀ ସ୍ୱରୂପିଣୀ ଦୁର୍ଗାଙ୍କୁ ଧରିବେ, ନନ୍ଦିଘୋଷ ରଥର ଯେମିତି ବସ୍ତ୍ର ରଙ୍ଗ ହେଇଥିବ ହଳଦିଆ ଆଉ ନାଲି ପିତ ଲୋହିତ ରଙ୍ଗର ବସ୍ତ୍ର ସେ ବିମାନରେ ଆବରଣ କରାଯାଇଥିବ, ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯିବେ, ଆଠ ଦିନ କାଳ ଯିବେ ଆଠ ଦିନ କାଳ ଫେରିବେ। ଆପଣଙ୍କ ଏ ବଡ଼ ଓଲଟା କଥା ହେଇଗଲା, ମହାପ୍ରଭୁ ଲକ୍ଷ୍ମୀଙ୍କୁ ଦେଲେ କଥା ହେଲେ ଯାଉଛନ୍ତି ଦୁର୍ଗାଙ୍କ ସହିତ, କେମିତି ନା ଆମ ପରମ୍ପରାରେ କୌଣସି ଭେଦ ନାହିଁ, ଭୋଗେ ଭବାନୀ ପୁରୁଷେ ସୁଲକ୍ଷ୍ମୀ କୋପେତ ଦୁର୍ଗା ପ୍ରଳୟେ ଚକାଳୀ। ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ନିଆଁ ଜାଳୁଛି ବଲ୍ବକୁ ଗରମ କରାଉଛି, ସେଇ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ରିଜ୍କୁ ଥଣ୍ଡା କରାଉଛି। କରେଣ୍ଟ ହେଉଛି ଗୋଟିଏ, ଶକ୍ତି ହେଉଛି ଗୋଟିଏ, ଆମ ପରମ୍ପରାରେ ଯିଏ ଦୁର୍ଗା ସିଏ ଲକ୍ଷ୍ମୀ, ଆଉ ମହାପ୍ରଭୁ ଦୁର୍ଗାଙ୍କ ସହିତ ଦୁର୍ଗା ମାଧବ ଉପାସନା କରୁଛନ୍ତି, ଯାହାକୁ ଦେଖିଲେ ଆଜି ମଧ୍ୟ ଭକ୍ତମାନେ ଅଭିଭୂତ ହୁଅନ୍ତି। ବହୁତ ସୁନ୍ଦର କଥା କହିଲେ, ବହୁତ ବଢ଼ିଆ କଥାଟି କହିଲେ, ମୋ ମାନେ ମାଇଣ୍ଡରେ ରହିଲା ସବୁବେଳେ ଏ କଥାଟି। ତ ସମସ୍ତେ ଆମ ଦର୍ଶକମାନେ ଯେତିକି ବି ଦେଖୁଛନ୍ତି ସେ ସମସ୍ତେ ଏଇ କଥାରୁ ନିଶ୍ଚୟ କିଛି ଶିକ୍ଷା ଗ୍ରହଣ କରିବେ, କିଏ ବି ଆମର ଏଠି ଯେଉଁ ଠିଆ ହେଇଛି ସେ ବି କିଛି ଶିକ୍ଷା ଗ୍ରହଣ କରିବ। କରୁଛି କରୁଛୁ ନା? ଆଚ୍ଛା ହଉ ଠିକ୍ ଅଛି, ସେ ଶିକ୍ଷା ଗ୍ରହଣ କରୁଛି, ଏବେ ଆମେ ଆଗକୁ ବଢ଼ିବା। ଆଚ୍ଛା ମୁଁ ସେଇ ଆଗକୁ ବଢ଼ିବା କଥା କହୁଛି, ମୁଁ ବଢ଼ିଯିବି, ତମେ ଏଠି ଥାଅ, ମୁଁ ମୋର ବଢ଼ିଯାଉଛି ଆଗକୁ, ତମର ବଢ଼ିବା କିଛି ଆବଶ୍ୟକ ନାହିଁ। ମ୍ୟାଡାମ କୁହନ୍ତୁ ପ୍ଲିଜ। ତମେ ଅଙ୍କିତ କହୁଥିଲ ଯେ ଶରଣ ଭାଇଙ୍କୁ କପି କରୁଛ ବୋଲି, ମୁଁ ଅନେଇକି ବସିଛି ପଗଡ଼ି କେବେ ପିନ୍ଧିକି ଆସିବ, ପଗଡ଼ି ଯେତେବେଳେ ମୋର ଉପର ଛପର ପଳେଇବ। ଜାଗୃତି ଆଜ୍ଞା, ତମେ ତ ଅନେଇ ବସିଛ ସେ ପଗଡ଼ି କେବେ ପିନ୍ଧିକି ଆସିବେ, ମୁଁ ଅନେଇ ବସିଛି ଆଜି ଭଉଣୀଙ୍କର ଚୁନରୀ କାନ୍ଧରେ ପକେଇ ଆସିଛନ୍ତି, କୋଉଦିନ ତାଙ୍କ ଶାଢୀ ପିନ୍ଧିକି ଆସିବେ। ଶରଣ ଭାଇଙ୍କୁ ସମସ୍ତେ ଆମେ ଚାହୁଁ କପି କରିବା ପାଇଁ, ତାଙ୍କ ଭିତରେ ଯେତିକି ଜ୍ଞାନ ଅଛି, ମୁଁ କହିବି ଏଠି ଯେତେ ଆମର ଜ୍ଞାନୀଗୁଣୀ ଅଛନ୍ତି ସମୁଦ୍ର ଭଳିଆ ଜ୍ଞାନର ଯଦି ସଂଖ୍ୟା ଆମକୁ ମିଳିଯାଆନ୍ତା ସତରେ ମୁଁ ତ ଧନ୍ୟ ହେଇଯାନ୍ତି। ମୁଁ ତ ବହୁତ ଚେଷ୍ଟା କରୁଛି କି ତାଙ୍କର ଯୋଉ କଥା କହିବାର ଶୈଳୀକୁ ଟିକେ ଅବଜର୍ଭ ଯଦି କରିନିଅନ୍ତି ତାହେଲେ ମୁଁ ଗୋଟେ ଦୁଇଟା ସ୍କ୍ରିପ୍ଟ ଲେଖିଦେବି। ହଁ ହଁ ସେଇଟା କପି କର, ସେଇଟା ଆମେ ସମସ୍ତେ କପି କରିବା କଥା। ଆଉ ଆଜି ଦେବୀ ଉତ୍ସବ ତ ଧୀରେ ଧୀରେ ମହା ଉତ୍ସବ ହେବାରେ ଲାଗିଛି, ସେଲିବ୍ରେସନ ଏତେ ବଢ଼ିଆ ଚାଲିଛି, ମୁଁ ପୁରା ଝୁମି ଯାଇଛି। ମୋତେ ଏଇଠି ଆସିକି ଏତେ ଖୁସି ଲାଗୁଛି, ଏତେ ଏତେ ଜିନିଷ ଜାଣିବାକୁ ମିଳୁଛି, ଶିଖିବାକୁ ମିଳୁଛି। ମୋତେ ଫିଲ୍ ହେଉଛି କି ଆମର ସଂସ୍କୃତି କେତେ ମହାନ, ଭାରତୀୟ ସଂସ୍କୃତି କେତେ ମହାନ, ଆଉ ଯେତେବେଳେ ବାହାରକୁ ଯାଏ ସେଇ ଭାରତୀୟ ସଂସ୍କୃତି ଉତ୍କଳ ସଂସ୍କୃତିକୁ ସେଠି ପ୍ରଚାର କରିବା ପାଇଁ ହେଲେ ମୌକା ଆସେ, ଆଉ ମୋତେ ବହୁତ ଗର୍ବିତ ଅନୁଭବ ହୁଏ, ଆଉ ସେଠି ବେଶୀ ଡିମାଣ୍ଡ ଏଇସବୁ ଜିନିଷର, ତ ସେଇଆ ମାନେ ମୋତେ ବହୁତ ଖୁସି ଲାଗୁଛି କି ଏସବୁ ଜିନିଷ ଜାଣିକି, ଆଉ ଏଭଳିଆ ଗୋଟେ ମଞ୍ଚରେ ମୁଁ ଆସିପାରିଛି ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ସୋହିଣୀ ଆଉ ଆମର ଜାଗୃତିଙ୍କୁ, ଏବେ ରିସେଣ୍ଟଲି କିଛି ବର୍ଷ ଭିତରେ ଆପଣ ମ୍ୟାରେଜ୍ କରିଛନ୍ତି, ଜଣେ ଘରେ ପୂଜା କରନ୍ତି? ହଁ ପୂଜା କରୁ। ଦୁଇଜଣ ପୂଜା କରନ୍ତି? ନିଶ୍ଚୟ ନିଶ୍ଚୟ ସବୁ ପୂଜା ହୁଏ ଘରେ। ତ ଘରେ ହୁଳହୁଳି ନିଜେ ପକାନ୍ତି? ହଁ ପକଉଥିବେ ନା, ମୁଁ ସେଇଟା ତ ଶୁଣିବାକୁ ଚାହୁଁଛି, ପକାନ୍ତି? ମିଛରେ ଘରେ ତମେ କହିବ ପକେଇବାକୁ କହିବ, ମୁଁ ଶଙ୍ଖ ବଜାଏ, ଶଙ୍ଖ ବଜାଏ ହେଲେ ହୁଳହୁଳି ପକେଇନି। ଏବେ ଆମେ ଆଗକୁ ବଢିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ନିହାତି। ତ ଭାଇ ସେଇଠି କିଛି ପିଲା ପ୍ରାକ୍ଟିସ କରୁଛନ୍ତି ନା, ବହୁତ ସମୟ ହେଲାଣି, ତମେ ଜଲ୍ଦି ତାଙ୍କୁ ଷ୍ଟେଜକୁ ଡାକିଦେବା ନା। ସେମାନେ ପୁରା ରେଡି ହେଇକି ଅଛନ୍ତି, ତାଙ୍କୁ ଡାକିଲା ମାନେ ଆମ ଷ୍ଟେଜରେ ଆସିକି ମଞ୍ଚ ଉପରେ ତାଙ୍କର ପ୍ରତିଭା ଦେଖେଇବେ, ଆଉ ସେ ଯେଉଁ ଗୀତଟି ପରଫର୍ମ କରିବା ବୋଲି ପ୍ରାକ୍ଟିସ୍ କରୁନାହାନ୍ତି ସେଇଟା ଏଇଠି କରିବେ ବା। ମୋତେ ଲାଗୁଛି କି ଏଇଥର ସେ ଯେଉଁ ଡ୍ୟାନ୍ସ କରିବେ ନା ତାଙ୍କ ସହିତ ମୁଁ ବି ମିଶିକି ଡ୍ୟାନ୍ସ କରିଦେବି। ହଁ ତୁ ଯେଉଁଟା ଭାବିଛୁ ଠିକ୍ ଭାବିଛୁ, କିନ୍ତୁ ସେ କରିସାରନ୍ତୁ ତାପରେ କରିବୁ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ୱିକି ଡ୍ୟାନ୍ସ ଗ୍ରୁପ ପିଲାମାନଙ୍କୁ, ତ ସେ ଆସିକି ନାଚିବେ, ତାଙ୍କ ସହିତ ମୁଁ ବି ନାଚିବି। ତାଙ୍କ ସହିତ ତୁ ନାଚିବୁ ଯେ, ଆପଣମାନେ ଆସିଯାଆନ୍ତୁ, ମୁଁ ଆକୁ ନେଇକି ଏଠୁ ବାହାରୁଛି, ଆସନ୍ତୁ ଚାଲନ୍ତୁ ଆସନ୍ତୁ। जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते स्वाहा स्वधा नमस्तुते स्वाहा स्वधा नमस्तुते। दीप दीप ता दीप ता जय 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 मा हे मा
तारिणी मंगल तारिणी त्रिशूल धारिणी दुर्गा मा त्रिपुर स्वामिनी दुर्गा विनाशिनी विपद भंजनी दुर्गा मा जगत जननी महिषा मर्दिनी सिंह वाहिनी दुर्गा मा तुमी मा भवानी सिद्धि प्रदायिनी त्रिपुर मोहिनी दुर्गा मा ढोल सह शंख तुरी बजे सही ताले ताले मन नाचे आतुर चित्तरे तुमरी स्वागत करिबाकु आम आखि भिजे सकल संसारे शुभ थाए खाली तुमरी ना बहुत सुंदर नाचिलो तुम बहुत सुंदर देखा भी जाउछ कुन्नी दुर्गा अच्छा माने से जो त्रिशूलर हाइट जति कि तम हाइट भी सेति गोदे मापी के छी तो बहुत बढ़िया लागला नि आसन ग्रहण करने प्लीज बहुत बहुत धन्यवाद सीरियसली केते सुंदर परफॉर्म छले भइलु की एनर्जी आउ कोन अच्छा एबे आमे ठीके पछि दबा हति सर सरना बिंद सर आपनो ए मंचरे अछंती ए मंचरे गल्ला परे घर को जेबे एथर पूजा को नेकी आपनकर प्रस्तुति कोन मु जन्म जगतसिंहपुर गां रे किंतु मो वृत्तिगत जीवन रु मु पाखा पखी केते वर्ष हबो 25 वर्ष धरी मु कटक रे तेनु मु गाउली जदि हुए 35 भाग 65 भाग होची कटकिया कटकिया गोटे अलग कथा से सका चा खटी रे देखा हुए से बाटे पड़गले गोटे गाड़ी नुह शहे गाड़ी अटकी जाती दहबरा दशहरा और भाईचारा ये तीन टे कटक को काटापी ना मस्को अच्छी ना कैलिफोर्निया अच्छी ना आउ को पृथ्वीर श्रेष्ठ सहर लंडन अच्छी भाईचारे कटकिया सब वे कटकिया द्वितीय कथा आगुरु अभ्यास अच्छी अष्टमी नवमी दशमी कार नहीं बुली हम तीन दिन टांकी फुल हम टांकी उपरे पुआ बस पचर स्त्री बस गोटे राउंड बुला हम एमती कौन सी गली कंदी ना बुला हम ना आईला बेलू धला सार्टा कला रंग हो जा सार्टा जीवन ने कभी कम लगे जी निजे बुलिक खुशी न लगे कटक लोकंर दशहरा पालन कर जो ढंग तो सबुदिन दशहरा कारण सबुदिन दशहरा कथा चिंता करते जो ढंग
ଟିକେ ନୂଆ ପିନ୍ଧା ହବ, ଟିକେ ଭଲ ଖିଆ ହବ, ବନ୍ଧୁବାନ୍ଧବ ମାନେ ଆସିବେ ତାଙ୍କୁ ନେଇକି ବୁଲା ହବ। ଆଉ ଏଇ ସମୟରେ ମୁଁ ପଢ଼ାପଢ଼ି ଆଉ ଲେଖାଲେଖି ମୋ ବୃତ୍ତି, ଆଉ ଲେଖି ହବ ନାହିଁ। ଯେ ତମେ ଯେଉଁଠି ଲେଖୁଥିବ ତା ଭିତରକୁ ପାଞ୍ଚଟା ଛୁଆ ପଶିବେ, ତମେ ଯେଉଁଠି ପଢ଼ିବାକୁ ଯାଉଥିବ ସେଠି ଛଅ ଜଣ ଡାକ ପକେଇବେ। କିନ୍ତୁ କଟକରେ ଦଶହରା କହିଲେ ଗୋଟେ ଦେବୀମୟ ମାନସିକତା, ଟିକେ ଭସାଣି ଦେଖା ହବ, ଟିକେ ବୁଲା ହବ, ଏମିତି ଘର ପୁରା ଭରପୁର ଥିବ। ହଁ, ଘର ଭରପୁର, ପେଟ ଭରପୁର, ମନ ବି ଭରପୁର ଖୁସିରେ। କଟିକିଆ ଦଶହରା ପାଳିବ ବୋଲି 10% ରୁ ସୁଧ ବି ଟଙ୍କା ଆଣି ଦଶହରା ପାଳେ ପାଳେ। ଆକ୍ଚୁଆଲି ଆକ୍ଚୁଆଲି ଏଟା ପ୍ରୁଫ ହେ। ଆମ ପାଖରେ ଗୋଟେ ଡ୍ୟାନ୍ସ ଗ୍ରୁପ ଅଛି ସୁର ମନ୍ଦିର, ସେଇ ପରଫର୍ମାନ୍ସଟା ଦେଖି ସାରିଲା ପରେ ତମେ ହିଁ ମତେ କହିବ ତମକୁ ଆତ୍ମସନ୍ତୁଷ୍ଟି ମିଳିଲା କି ନାହିଁ। ତାହେଲେ ଠିକ୍ ଅଛି, ଆଉ ଡେରି କାଇଁ କରିବା, ତାହେଲେ ଆମେ ଏବେ ମଞ୍ଚ ଉପରକୁ ସୁର ମନ୍ଦିରର ଡ୍ୟାନ୍ସ ଗ୍ରୁପକୁ ଇନଭାଇଟ୍ କରିବା, ଆସନ୍ତୁ। ଆପଣ କେବେ ଦାଣ୍ଡିଆ ଖେଳିଛନ୍ତି? ନାଇଁ, ମୁଁ କେବେ ଦାଣ୍ଡିଆ ଖେଳିବାର ସୁଯୋଗ ପାଇନି, ଦେଖିଛି ବହୁତ। ଦେଖିଛନ୍ତି ବହୁତ। ଆଚ୍ଛା ଜ୍ଞାନ ସାର୍, ଆପଣ
ଆପଣ ବି ଖେଳିନାହାନ୍ତି କିନ୍ତୁ କେ ଖେଳନ୍ତୁ ନ ଖେଳନ୍ତୁ ମୁଁ ଜାଣିଛି କିନ୍ତୁ ଜଣେ ଏଠି ନିଶ୍ଚୟ ଖେଳିଛି ଆଉ ତାକୁ ଦାଣ୍ଡିଆ ଦେଖିକି ଖେଳିବାକୁ ଇଚ୍ଛା ବି ହେଉଛି ହଁ ସେ ହେଉଛନ୍ତି ଆମ ଜାଗୃତି ଜାଗୃତି ନିଶ୍ଚୟ ତମ ଦାଣ୍ଡିଆ ଖେଳିଛ ଆରେ ଅଙ୍କିତ ପ୍ରିୟଙ୍କା କେମିତି ଜାଣିଲ ମୋ ମନ କଥା ସେଇ ଆମେ ମନ କଥା ବୁଝି ପାରୁଛୁ ମାନେ ଯେତେବେଳେ ନାଚୁଥିଲି ମୁଁ ରହି ପାରୁନଥିଲି ଇଚ୍ଛା ହଉଥିଲା ପଶି ଯାଆନ୍ତି କି ଭିତରେ ତାହେଲେ ଇଚ୍ଛାକୁ ପୂରଣ କରିଦବା ବାସ ଚାଲି ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ଆମ ସମସ୍ତେ ମିଶିକି ଟିକେ ଦାଣ୍ଡିଆ ଖେଳିବା ଖାଲି ଚାଲି ଆସ ତମକୁ ନେଇକି ଆସେ ହଁ ଆଉ ଆଉ ଗୋଟେ ଦାଣ୍ଡିଆ ମୁଁ ନେଇକି ଆସୁଛି ରୋ ମାନେ ସିରିୟସ୍ଲି ମାନେ ଜାଗୃତି ଥ୍ୟାଙ୍କ ୟୁ ତମେ ଆସି ପୁରା ମାହୋଲ ବନେଇଦେଲ ଏତେ ସୁନ୍ଦର ସମସ୍ତେ ଡ୍ୟାନ୍ସ କରୁଥିଲେ ତା ଭିତରେ ମୁଁ ବି ଟିକେ ଡ୍ୟାନ୍ସ କରିବାକୁ ଚେଷ୍ଟା କରୁଥିଲି ଆଉ ତା ଭିତରେ ମୋତେ ପଛରୁ କିଏ ବାଡ଼େଇଲା କି କିଏ ବାଡ଼େଇଛି ମୋ ଭାଇକୁ କିଏ ବାଡ଼େଇଛି ତମେ ବାଡ଼ଉଥିଲ ମୁଁ ତ ଚେଷ୍ଟା କରୁଥିଲି ଖେଳିବା ପାଇଁ ମୁଁ ତ ବହୁତ ଖୁସିରେ ସେଠୁ ଉଠିକି ଆସିଲି କିନ୍ତୁ ତମ ଦି ଭାଇ ଭଉଣୀଙ୍କୁ ମୁଁ ଏଠୁ ମାରୁଛି ମୁଣ୍ଡିଆ ତମ ଦି ଜଣଙ୍କ ସହିତ ଆଉ କେବେ ନାଚିବିନି ଦାଣ୍ଡିଆ ମାନେ ବାଡ଼େଇ ବାଡ଼େଇ କରିଦେଲେ ଖଣ୍ଡିଆ ମୋ ମୁଁ ମାରୁଛି ମୁଣ୍ଡିଆ ଖେଳିବିନି ଦାଣ୍ଡିଆ ବାଡ଼ି ବାଡ଼ି କରିଦେଲ ଖଣ୍ଡିଆ ବା ଇଏ ତ କଥା ଲେଖିକି ରଖିଥାଉ ଏବେ ନିଜ ନିଜ ସ୍ଥାନ ଗ୍ରହଣ କରିନିଅ ଯାଇ ମାନେ ମୁଁ ସିରିୟସଲି ସିଓର ହେଇଗଲି କି ଏଇ ଯୋଉ ବାଡ଼େଇଛି ମଝିରେ ତୁ ଦେଖିଛନ୍ତି ବହୁତ କହିଲେ ଆପଣ କୁହନ୍ତୁ ଲାଗୁନି ଦାଣ୍ଡିଆ ଭଳିଆ ଥରେ ତ ବାଡ଼େଇ ସାରିଛ ମତେ ସେଇଠି ଆଉ କଣ କହିବି ଉତ୍ତର ପାଇଗଲୁ ତ ନାଇଁ ଉତ୍ତର ପାଇଗଲୁ ତ ଆଚ୍ଛା ମାନେ ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍ଙ୍କୁ ପଚାରିବା ସେ ତ ଡିସେଣ୍ଟ ଲୋକଟେ ଡିସେଣ୍ଟ କଥାରେ ବସିକି କହୁଛନ୍ତି ମତେ କୁହନ୍ତୁ ସାର୍ ଏଇଟା କଣ ଥିଲା ସେ ଖେଳର ବ୍ୟାକରଣ ପଛେ ନ ଶିଖନ୍ତୁ ସେ ନାଚିଲା ବେଳୁ ତାଙ୍କ ଭିତରେ ଥିବା ଆନନ୍ଦଟା ମତେ ଲାଗୁଛି ପବନରେ ଧୂପଗନ୍ଧ ସଞ୍ଚରିଲା ପରି ସଞ୍ଚରି ଯାଉଛି ସମସ୍ତଙ୍କ ଭିତରେ ସେଇ ଦେଖୁଛୁ ତାଙ୍କ କହିବାର ଶୈଳୀ ଭିତରେ ବି କ'ଣ ଥିଲା ସେଇଟା ମୁଁ ବୁଝିପାରିଲି ତୁ ବୁଝିପାରିବୁନି ଆଚ୍ଛା ଚାଲ ଏନିୱେଜ୍ ଆମେମାନେ ତ ଦାଣ୍ଡିଆ ଖେଳିଲେ କିନ୍ତୁ କ'ଣ କରିବା ସମୟ ଆମକୁ ଆଉ ପରମିଶନ ଦେଉନି ଆଗକୁ ଯିବା ପାଇଁ ତ ଏଇଠି ମାନେ ଆଜିର ଏଇ ଅଧ୍ୟାୟକୁ ଏଇଠି ଆମେ ସମାପ୍ତ କରିବା କିନ୍ତୁ ହଁ ମନ୍ଦ କରିବାର କିଛି କଥା ନାହିଁ ଆମେ ପୁଣି ଆମର ଏଇ ମଞ୍ଚକୁ ଜାରି ରଖିବା ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି ସମସ୍ତେ ଆଉ ଥରେ ଏଇ ପୂଜାକୁ ମାନେ କଣ୍ଟିନ୍ୟୁ କରିବା ଚାଲନ୍ତୁ ଟିଲ୍ ଟାଇମ୍ ବାଏ ବାଏ ଜୟ ମା ଦୁର୍ଗା